ମୋ ମନ କଥାକୁ ତୁ ତ ପାରିଛୁରେ ଜାଣି, ତୋ ମନ କଥାକୁ ମୁଁ ତ ପାରିଛିରେ ଜାଣି। ସବୁ ଅପେକ୍ଷାର ଅନ୍ତ ଘଟିଆ ଲେଖିଦେବା ଆଉ ଏକ ନୂଆ ପ୍ରେମ କାହାଣୀ। ରହିବା ଆମେ ଏକାଠି ହୋଇ ସାରା ଜୀବନ, ଆସିଲେ ଯେତେ ଝଡ଼ ଝଞ୍ଜା ଭାଙ୍ଗି ପାରିବନି ଆମରି ବନ୍ଧନ। हेलो सांग मैंने मु ज्योति आपण मानक मो लेखा मो गीत केमती लगिला कमेंट माध्यम रे जणेबे एवं लाइक शेयर सब्सक्राइब करेंगे।